ମୁଇଁ ଯାହା ପଚାରମି ତାହା କହିବ ହେଲା ଠିକ ଅଛି ବୋଲେ ପାଞ୍ଚ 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 ପଚିଶ ପଚିଶ ଭେରି ଗୁଡ ତାପରେ ଛଅ ଛଅ ପାଞ୍ଚ ଛବିଶ ଆଉ ଦଶ ଆଉ ପାଞ୍ଚ ଦଶ ଆଉ ପାଞ୍ଚ ଦୁଇଶହ ଦୁଇଶହ ଭେରି ଗୁଡ ତାପରେ ଆଠ ଆଉ ନଅ ଆଠ ଆଉ ନଅ ନଅଶହ ନଅଶହ ଏକ ନମ୍ବର ଭେରି ଗୁଡ ତାପରେ କୋଡ଼ିଏ ଆଉ ଦଶ ମିଶାଲେ ତାପରେ କହ ଅଛନ୍ ଅନେଶପତ ରାକ୍ଷୀ କାଣା ହେସି ଅନେଶପତ ରାକ୍ଷୀ ପଚାଶ ହେସି ଭେରି ଗୁଡ ପଚାଶ ଯୁଗ ଏକ କେତେ ହେବା ପଚାଶ ଯୁଗ ଏକ ହଁ ଆଠଶହ ଏକ ନମ୍ବର ଭେରି ଗୁଡ ଠିକ କେ ପଢୁଛନ୍ ଡାକି ଇଟା ଦିଦି।